ରାଜ୍ୟରେ ମଧ୍ୟ ଆଜି କରୋନା ପଜିଟିଭ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା ଆଠ ହଜାରରୁ ଉର୍ଦ୍ଧ୍ୱ ରହିଛି ଆଠ ହଜାର ଛୟା ଛଅଶହ ଏକାଅଶୀ ଯେଉଁ ରହିଛନ୍ତି କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି ତା' ସହିତ ବିଶେଷ ଭାବେ ଆପଣ ଦେଖୁଥିବେ ସର୍ବାଧିକ ରହୁଛି ଖୋର୍ଦ୍ଧା ଜିଲ୍ଲାରୁ ଆପଣ କାଲି ମଧ୍ୟ ଦେଖିଥିବେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ନଅଶହରୁ ଊର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତା ପୂର୍ବଦିନ ଦେଖିଥିବେ ଖୋର୍ଦ୍ଧାରୁ ଅଠରଶହରୁ ଅଧିକ ମଧ୍ୟ କରୋନା ପଜିଟିଭ୍ ହୋଇଥିଲେ ସେହିପରି ଆଜି ମଧ୍ୟ ଯଦି ଲକ୍ଷ୍ୟ କରିଥିବେ ପାଖାପାଖି ଚଉଦଶହରୁ ଉପରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ कोरोना रे करोनार मृत्यूसंख्या दनकुद बढबार लागली पूर्वदिन जी कोरोना कोरोना रे मृत्यु संख्या राज्य बार बेले आज भी रही चौद अर्थात दुई दुजणं अधिक मुंड नाहीची कोरोना ता सहित राज्य तमाम अनेक जिल्हा देखा पाखापाखी बैशटी जिल्हर मे रु ऊर्ध कोरोना आक्रांत संख्या रहीची याभर सबुठू बुरुत्वपूर्ण कथा विशेष विशेषभावे ट्विन सिटी कथा पूर्वमध्ये आपण जाणी स्वास्थ्य विभाग पक्ष टुवि सिटीर जरी गोष्ठी संक्रमण न हुसेगुडिक उपरमध्ये कुहायला विशेष विशेषभाव लोक ମାନେ ସଚେତନ ହୁଅନ୍ତୁ ସେ ବିଷୟରେ ମଧ୍ୟ କୁହାଯାଉଛି ଏବଂ ବିଏମ୍ସି କର୍ମଚାରୀମାନେ ଏବଂ ବିଡିଏ କର୍ମଚାରୀମାନେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି କମିଶନରେଟ୍ ପୋଲିସ କାଲି ମଧ୍ୟ ଡମଣା ହାଟ କହିବା କିମ୍ବା ଅନ୍ୟ ଯେଉଁ ସବୁ ରହିଛି ପଳାଶୁଣି ହାଟ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଅଚାନକ ଭାବେ ରେଡ୍ କରିଥିଲା ଏବଂ ଯେତେବେଳେ ରେଡ୍ କରିଥିଲା ସେ ସମୟରେ ଯେଉଁ ରହିଛି କରୋନାର ନିୟମ ବିଶେଷ ଭାବେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଯେଉଁ ଗ୍ରାହକମାନେ ଥିଲେ ଏବଂ ଦୋକାନୀମାନେ ହାଟକୁ ଆସୁଥିଲେ ସେମାନେ ତାଙ୍କ ଭିତରେ ସାମାଜିକ ଦୂର ରକ୍ଷା କରୁନଥିଲେ ଏବଂ ସଠିକ୍ ଭାବେ ମାସ୍କ ପିନ୍ଧୁନଥିଲେ ତେଣୁ ସେଗୁଡ଼ିକ ମଧ୍ୟ ସିଲ୍ କରାଯାଇଥିଲା ସେମିତି ଭୁବନେଶ୍ୱର ଆହୁରି ଅନେକ ସ୍ଥାନ ଯେଉଁଠି ଗୋଟିଏ ସବୁ ଜନବହୁଳ ସ୍ଥାନ ରହିଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପିଏମ୍ସି ପକ୍ଷରୁ ଏବଂ ବିଡିଏ ପକ୍ଷରୁ ତା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଅଚାନକ ଭାବେ ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ଯଦି କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି ସେଗୁଡ଼ିକ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏହିଭଳି ଭାବେ ମଧ୍ୟ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ